ସମୁଦ୍ରଣୀ ଆଜି ବସି ସକାଳୁ ସକାଳୁ ଚା ପିଆ ଚାଲିଛି। ଆମେ ତ ସବୁଦିନ ଏଇଆ ଦୁଇ ସମୁଦ୍ର ବସିକି ଚା ପିଉ ନା। ମାଙ୍କ ସ୍କୁଲ ଦିନ କିନ୍ତୁ ଧା ଧପଡ଼ଟା ଥାଏ। କଣ କରିବା ଆଜି? ଛୁଟି ଅଛି, ଛୁଟି ଅଛି। ଆଜି କିଛି ଗୋଟେ ଭଲ ଉପରେ କରିବା, କାରଣ ଆମର ତ ତରତର ସବୁବେଳେ ପଳେଇ ଯାଉଛନ୍ତି। ଆଜି ଗୋଟେ ଆପଣଙ୍କ ଲାଗି ସ୍ପେଶାଲ କରିବା। ମୁଁ ତାହେଲେ ବିରିୟାନୀ ଟିକେ ବନେଇଦେବି। ବିରିୟାନୀ ସାଙ୍ଗ ପିତା ଶାଗ ନା? ତାହେଲେ ବିରିୟାନୀ କ୍ୟାନସଲ, ତାହେଲେ ଆଉ କିଛି ବନିବ। ଗୁଡେ କଦଳୀ ବହୁତ ଥୁଆ ହେଇଛି ଏକଦମ। ହଁ, ସେ ଗୋଟେ ବାଇଗଣ ମସଲା, ସରୁ ସରୁ ବାଇଗଣ ଆଣିଛି ବିଟୁ, ତ ବାଇଗଣ ମସଲା କରିବା ହେଲା ନା? କ'ଣ କହୁଛନ୍ତି ଆପଣ? ହଁ, ସେଇଆ କରିବା ଆଉ। ଆଉ ଛୁଇଁ ଆଳୁ ବାଇଗଣ ବଡ଼ି ଏମିତି ଗୋଟେ ତରକାରୀ କରିଦେବା, ଗୋଟେ ତରକାରୀ କରିଦେବା। ମାନେ ଏତେ ଜିନିଷ ଆଜି କରିବ ନା କ'ଣ? କଟା ସରିଲେ ବସିଲେ କଟା କଟା ହବ। ଚୁଲି ପାଖକୁ ନେଇ ଆମେ ସବୁ କଟା କଟି କରି ଆଗ ଯୋଗାଡ଼ କରୁ। ଚୁଲି ପାଖରେ ବା ଆଗ ଯୋଗାଡ଼, ହଉ ଠିକ ଅଛି। ଚାଲନ୍ତୁ ମୁଁ ତାହେଲେ ଯୋଗାଡ଼ ଫୋଗାଡ଼ କରିଦିଏ, ଆରମ୍ଭ କରିବା। ଆଉ କ'ଣ, ତୁମେ ଚା ସବୁ ଫିନିଶ କର, ଯିବା ଆଉ। କି ଆଇଟମ ହିସାବରେ ସବୁ ଯୋଗାଡ଼ ଯୋଗାଡ଼? ସଜନା ଛୁଇଁ ଆଳୁ ବାଇଗଣ ତରକାରୀ, ଆଉ ବାକି ଏ କଦଳୀ କ'ଣ? ସେ ଯୋଉ କଦଳୀ ବରା ତରକାରୀ ହବ, କଦଳୀ ବରା ତରକାରୀ। ଆଉ ଏଇଟା ଶାଗ ପାଇଁ ରେଡି ହେଇଛି, ପିଆଜ ସବୁ ମସଲା ପାଇଁ। ତ ଏଇ ଯୋଉ ବାଇଗଣ ଗୋଟି ଭଜା, ହଁ ବାଇଗଣ ଗୋଟି ଭଜା ମସଲା ଆଜି ସମୁଦ୍ରଣୀ ରୋଷେଇ କରିବି। ପିଆଜ କାଟିବି ସମୁଦ୍ରଣୀ, ଆଜ୍ଞା ପିଆଜ କାଟି ଦିଅନ୍ତୁ ସବୁ, ଆଉ କଦଳୀଟା କରି ଦିଅନ୍ତୁ। ହଁ, କଦଳୀଟା କୋରା ହବ। ଆଉ ଏଇ ଯୋଉ ଆଳୁ ପଡ଼ିଛି, ଆଳୁ ପଡ଼ିଛି, ଆଳୁଟାକୁ ପୁରା ଗ୍ରାଇଣ୍ଡିଂ କରିଦେବା। ଆଚ୍ଛା ଠିକ୍ ଅଛି। ତ ଆମର ତ ଗ୍ରାଇଣ୍ଡର ଏଠି ଥୁଆ ହେଇଛି, ଆମେ ସେଇ ହିସାବରେ କରିଦେବା କାମ ଆଉ କ'ଣ। ପିଆଜ ପକେଇଦେବା, ତାପରେ ଆମେ ସଜନା ଛୁଇଁ ଆଳୁ ପକେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, କଞ୍ଚାଲଙ୍କା ହେଇଛି ତୋଳିଆ ନଥି, ବଢିଆ ହବ ଆଉ। ଏଇଟାରେ କଣ କରିବେ ବୋଉ? କଞ୍ଚା ଲଙ୍କାରେ କଞ୍ଚା ଲଙ୍କା ରସୁଣ ଲୁଣ ପଡିକିରି ବାଇଗଣରେ ଦିଆଯିବ ଭିତରେ ଷ୍ଟଫିଂ। ବାଇଗଣ ମାନେ ଛୁଇଁ ଆଳୁଟା ଭାଜି ହେଇଗଲା ପରେ ବାଇଗଣ ପକେଇକି ତାପରେ ପାଣି ଦେଇଦେବା। ଆଜି ଦୁଇ ସମୁଦ୍ରଣୀ ମିଶିକି ପ୍ଲାନ୍ କରିଛନ୍ତି, ମତେ ଆଉ ଏ ଜାଗାରେ ପୁରଉ ନାହାନ୍ତି। ଆଉ ଫୁଟାଫୁଟି ତ ହବାର ନାହିଁ, ସରିଲା କାମ ଆର ଆଉ କ'ଣ। ଧନିଆ ପତ୍ର ଟିକେ ପଡ଼ିବ, ଜିରା ଗୁଣ୍ଡ ଟିକେ ଅଧା ଚାମଚ ଜିରା ଗୁଣ୍ଡ ପକେଇଲି। କଦଳୀ କୋରା ହେଇଛି, ଆଳୁ ବଟା ହେଇଛି, ଏବେ ସାଙ୍ଗେ ସାଙ୍ଗେ ଦୁଇଟା ଯାକ ଜିନିଷ ମାନେ ସାଙ୍ଗେ ସାଙ୍ଗେ କଳା ପଡ଼ିବା ଜିନିଷ ପୁରା। ହଉ ହଉ, ଏଇଟା ଦୁଇଟା ମିଶେଇକି ବରା କରିବେ। ହଁ, ମାନେ ଆଳୁରୁ ଆଳୁ ହେଉଛି ଷ୍ଟଫିଂ, ତାର ବାଇଣ୍ଡିଂ କରିବ ଆଳୁ। ଆଉ ଏଥିରେ ଦେବେ କ'ଣ? ଆଉ ପିଆଜ ପଡ଼ିବ, ଅଦା ଇଏ ଜିରା ପଡ଼ିବ, ଜିରା ଗୁଣ୍ଡ, ହଳଦୀ। ଏଇଟା ବରା ଭଳିଆ ଛାଣି ଦେବେ ଟିକେ ଟିକେ କରିକି? ଛାଣିବିନି, କରିବି ଏଇ ଭଳିଆ ଏମିତି କଡ଼େଇରେ। ଓକେ, ତ ଏଇଟା ହେଉଛି ଅଲମୋଷ୍ଟ ଚାରିଟା ଖଣ୍ଡେ ବଡ଼ କଞ୍ଚା କଦଳୀ, ଆଉ ତା ସହିତ ଚାରିଟା ଦିଆହେଇଛି ମିଡ଼ିୟମ୍ ସାଇଜ୍ର ଆଳୁ। ତ ସେତିକି କ୍ୱାଣ୍ଟିଟି ଦେଲେ ଠିକ୍ ହେଇଯିବ। ପିଆଜ
ହଁ ଆଉ ଗୋଟେ ବଡ଼ ପିଆଜ ତାକୁ ପୁରା ଚୁନ୍ ଚୁନ୍ କରି କଟା ହେଇଛି, ସେଟା ବି ଦିଆହେଲା ଏଥିରେ। ଲୁଣ ଲୁଣ ଦେବେ ସ୍ୱାଦ ଅନୁସାରେ। ଏଇ ଜିନିଷଟା ମୁଁ ବି ଆଜି ନୂଆ ଖାଇବି ବୋଉଙ୍କ ହାତରୁ, ମାନେ ସମସ୍ତେ ନୂଆ ଖାଇବୁ ଆମେ। ହଳଦୀ ଆଉ ଟିକେ ମାନେ ନର୍ମାଲ ଜିରା ଦିଆହେବ ନା? ଜିରା ଗୁଣ୍ଡ, ଜିରା ଗୁଣ୍ଡଟା ଦିଆହେବ। ଜିରା ଗୁଣ୍ଡ ଦିଆଯିବ, ଧନିଆ ଗୁଣ୍ଡ ଟିକେ ଦିଆଯିବ। ଜିରା ଗୁଣ୍ଡ ଅଧ ଚାମଚ, ଆଉ ରହିଲା ଧନିଆ ଗୁଣ୍ଡ ଗୋଟେ ଚାମଚ। ଗୋଳେଇ ଦେବି ଆକୁ। ଆଦିରେ ପୁଅ ଆଉ କିଛି ଦିଆ ହେବନି, ଚାଉଳ ଗୁଣ୍ଡ କି ମଇଦା କିଛି ଦରକାର ନାହିଁ। ଦେଖେ ଆଚ୍ଛା, ମାନେ ଫ୍ଲେମ୍ଟା କହିବାକୁ ଗଲେ ମିଡ଼ିୟମ୍ ହେବାର ଅଛି, ତ ଏଇଟାକୁ ଛାଣୁ ନାହାନ୍ତି। ନା ଛାଣିବିନି, ସମସ୍ତେ ମାନେ ତେଲ ଖାଇବା ପାଇଁ କିଏ ରାଜି ନୁହନ୍ତି ତ, ସେଇଟା ହେଉଛି କଥା। ତେବେ କମ୍ ତେଲରେ ଜିନିଷ କରିବାର ଅଛି ଆମକୁ, ଯେଉଁଟାକି ଦେହ ପାଇଁ ବି ଭଲ। ଆମ ଘରେ ତେଲ ଖାଇବା ପାଇଁ ସମସ୍ତଙ୍କୁ କଷ୍ଟ, ମାନେ କେହି ରାଜି ହୁଅନ୍ତିନି ତେଲ ଖାଇବା ପାଇଁ। ତ ଆପଣଙ୍କ ଘରେ ଯେଉଁ ନନ୍ଷ୍ଟିକ୍ ଫ୍ରାଇ ପ୍ୟାନ୍ରେ ବି ଆକୁ ଫ୍ରାଏ କରିଦେଇପାରିବେ। ଆମେ କଡ଼େଇଟାରେ ନନ୍ଷ୍ଟିକ୍ ଆଣୁ, ମାନେ ଏମିତି ବରା ଭଳିଆ କରିକି ଫ୍ରାଏ କରିଦେବା। ଆକୁ ଚାହିଁଲେ ବହୁତ ସେମିତି ବି ଖାଇ ହେବ ନା? ହଁ, ସେଟା ଆହୁରି ଭଲ ଲାଗିବ। ହଁ, ଆମର ବରା ହେଇଗଲା। ଏବେ ଏଇଭଳିଆ ସବୁ ଗୁଡ଼ାକ ବୋଉ ତାଙ୍କର କରିଦେବେ। ଟିକେ ପେଷ୍ଟ କରିଦେ। କ'ଣ କରିବି? ଅଦା ରସୁଣ ଟମାଟୋ ଟିକେ ପେଷ୍ଟ କରିଦେ ଏଥିରେ ପକେଇବା। ତ ଏଥିରେ ରସୁଣ ତ ଟିକେ ହେଇଥିଲା, ମୁଁ ଟମାଟୋ ପକେଇ ଦେଉଛି, ଅଦା ପକେଇ ଦେଉଛି, ଏଥିରେ ପେଷ୍ଟ ହେଇଯିବ। ଆଉ କ'ଣ? ଆଉ ଟିକେ ରସୁଣ ପକେଇଦେ। ଆଡ଼େ ପକେଇଦେବି? ହଁ, ସେତିକି ଖାଲି ପେଷ୍ଟ ହେବାର ଅଛି ତ। ହଁ ହଁ, ଠିକ୍ ଅଛି। ସବୁ ହେଇଗଲା ରେଡ଼ି। ଏବେ କ'ଣ ବନେଇବା? ଦୁଇ ଚାମଚ ତେଲ ଦେବା, ମସଲା କଷିବା, ଟିକେ ପିଆଜ, ଅଲମୋଷ୍ଟ ଦୁଇଟା ବଡ଼ ପିଆଜର ଗଲା ସେଥିରେ ଫ୍ରାଏ ହେବା ପାଇଁ। ପୁରା ଚୁନ୍ ଚୁନ୍ କରିକି କଟା ହେଇଛି ପିଆଜଟା। ପିଆଜ ଭଲସେ ଭାଜି ହେଇଗଲେ ଯେଉଁ ମସଲାଟା ବାଟିକି ରଖିଛି ସେଇଟା ଦେଇଦେବା। ଆଉ ତରକାରୀକୁ ଲକ୍ଷ୍ୟ କରି ଲୁଣ ଦେଇଦେବା, ମସଲାକୁ ଆଉ ତରକାରୀକୁ ଲକ୍ଷ୍ୟ କରି। ଗୋଟେ ପାଣି ଦେଇଦେବି, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରିବ ମସଲା, ସବୁକୁ ଆମେ ମିଶାଇ ଦେବା। ଏବେ ବରାଟା ଅଳ୍ପ ପକେଇଥିବା, ଆଉ ସବୁ ପକେଇକି ଦବା ନା? ଫିଟିଯିବ ନା? ଏବେ ତ ଖାଉନାହାନ୍ତି ନା, ଯଦି ଖାଇବା କଥା ହେଇଥାନ୍ତା ସାଙ୍ଗେ ପକେଇକି ଦେଇଦେବ। ଯଦି ସାଙ୍ଗେ ସାଙ୍ଗେ ଯିଏ ଖାଇବେ ସାଙ୍ଗେ ସାଙ୍ଗେ, ଧର ହେଇଗଲା ତରକାରୀ ଭାତ ବଢ଼ା ହେଉଛି, ସବୁ ପକେଇକି ଦେଇଦେବ। ଆମର ତ ଏବେ ଖାଇବାର ନାହିଁ, ଏଇନା ଯୋଉ ବନିନି, ଆହୁରି ଜିନିଷ ବନିନି, ସେ ବେଶୀ ମାନେ ଇଏ ହେଇଯିବ। ଝୋଳଟା ବନେଇକି ଆମେ ଅଲଗା ରଖିଦେବା, ଆଉ ବରାଟା ଉପରେ ପକେଇକି ଦେବା ସାଙ୍ଗେ ସାଙ୍ଗେ। ହଁ, ପତ୍ର ପକେଇଦେବା, ମାନେ ପୁରା ଝୋଳ ରେଡ଼ି ହେଇସାରିବ, ତାପରେ ଯାଇକି ପଡ଼ିବ ଆମର ବରାଟା। ବରା ପକେଇଦେବା ଏବେ, ଆପଣ ଯଦି ଖାଉଥିବେ ସାଙ୍ଗେ ସାଙ୍ଗେ ପକେଇଦେବେ, ଏବେ ନେଇଗଲେ ବାଢ଼ିଦେବେ, ତେବେ ବରା ପାଣି ପିଇଦେବନି। ହଁ, ଅନ୍ୟ ଜିନିଷ ସବୁ ହବ ପକେଇବେ, ଷ୍ଟପିଂ ହବ ନା? ନା, ଏଇଟା ପୁରେଇ ଦିଅ, ଅଧରେ ପୁରେଇ ଦେଇକି ଗୁଡ଼େ ଦିଅ, ବେଶୀ ଦରକାର ନାହିଁ, ଅଳ୍ପ ଟିକେ ଟିକେ ଦିଆଯିବ, ଅଧାରୁ ଟିକେ ଅଧିକ ପୁରେଇ ଦିଅନ୍ତୁ, ଏଇନା ଛେଚିଥାନ୍ତେ ବସିକି ସବୁ। ମାମା ନଥିଲେ କାଲି, ବାଇଗଣକୁ ଚାହିଁକିରି ଲୁଣ ପକେଇଦେବି,
ଟିକେ ସୋରିଷ ତେଲ ଦେଉଛି, ତାକୁ ଗୋଳେଇକି ତା ଭିତରେ ଦେଇଦେବି। ଲୁଣ ପଡ଼ିଛି ଖଡ଼ଖଡ଼ କାହିଁକି ହବ, ପାଣି ବାହାରିଯିବ। ବାଇଗଣ ଗୋଟା ଭଜା କରିବା, ତାକୁ ଘୋଡ଼େଇ ଘୋଡ଼େଇକି ମୁଁ ଭାଜିବେ। ଟପିଂ ହେଇଛି ସେ ବାଇଗଣ, ସବୁ ଏକାଥରେ ପକେଇଦେବେ। ଆଉ ଫ୍ଲେମ୍ କ'ଣ ମିଡ଼ିୟମ୍ ଦେଇକି କରାହବ। ବାଇଗଣଟା ପଡ଼ିଛି ଯେତେବେଳେ ସାଙ୍ଗେ ସାଙ୍ଗେ ଟିକେ ହାଇ ଫ୍ଲେମ୍ କରିବ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। କ'ଣ ଆଜି ଖାଇବା ସବୁ ଆଉ ଆଜି ଆପଣଙ୍କ ଲାଗି ସ୍ପେଶାଲ, ଆପଣ ଘରେ ରହୁଛନ୍ତି ତ ମୋତେ ଖୁସି ଲାଗୁଛି। ଆପଣ ପଳେଇ କଲେ ସ୍କୁଲ ମୋତେ ଭଲ ଲାଗେନି, ଆପଣ କରିବେ ଆପଣ ତ ଚାକିରି କରୁଛନ୍ତି ଯିବେ ଯେମିତି ହେଲେ ବଢ଼ିଆ ଖାଇବା। ଆଜି ଗୋଟା ଭଜା ଆସି ଫଟୋଉଛି ଚାରିଆଡ଼, ପାଖ ପଡ଼ୋଶୀ ଲୋକ ନ ଆସିଯାଆନ୍ତୁ ତୁମ ଘରକୁ ଖାଇବା ପାଇଁ। ଏଇଟା ଏମିତି ଏମିତି ଗୋଳେଇ ଦେବୁ ହେଇଯିବ, ଟିକେ ଟିକେ ଘୋଡ଼େଇବେ କରିବେ ଏମିତି ଆଉ। ପୁରା ଲୋ ଫ୍ଲେମ୍ରେ ପୁରା ଲୋ ଫ୍ଲେମ୍ରେ ଖାଲି ହେଡ଼ା ଓଲଟା ପାଲଟା ହେଇଛି, ଏବେ ଭଜା ହେଉଛି ଫାଇନାଲି। ହେଇଗଲା ଏବେ ଗୋଟା ଭଜା, ଗୋଟା ବାଇଗଣ ଭଜା ଆମର ରେଡ଼ି ହେଇଗଲା। ବାପା ସେଠି ଘରେ କହୁଛନ୍ତି ଏତେ ବାସ୍ନା କରୁଛ ଯେ ଆଉ ବସି ହଉନି, ଏଠି ଧୀରେ ଧୀରେ କରି ଗାଡ଼ି ଦେବାକୁ ପଡ଼ିବ। ବଡ଼ି କାଇଁ ସୋରିଷ ପଡ଼ିଛି ଖାଲି, ହଁ ସେଟା ରସୁଣ ଆଉ ଲଙ୍କାଟା ଛେଚିକିରି ଆଣିଛି। ଦେଖ ବଡ଼ି ବି ଦେ, ଏକା ସାଙ୍ଗରେ ପକେଇଦେବେ ସବୁ, ହଁ ଏକା ସାଙ୍ଗରେ କରିବା ଯେମିତି କରି ହବ ସେଭଳିଆ କରିଦେଉଛି। ଏଟା ତ ବାଇଗଣ ଶୀଘ୍ର ଶୀଘ୍ର ଥିବେ, ଆମର ତ ଏବେ ଶୀଘ୍ର ଶୀଘ୍ର ଅଛୁ, ଆଉ ଶୀଘ୍ର ଶୀଘ୍ର ଥିବେ ଯେମିତି କରିହବ। ଆଜି ସବୁ ଶାଗ ମାନେ ମିଶେଇ ଦେଇଛନ୍ତି, ପିତା ଶାଗ କଣ ସେଟା ପିଡଙ୍ଗ ଶାଗ, ପିଡଙ୍ଗ ଶାଗ ମିଶିଛି ନା ନା ପିଡଙ୍ଗ ଆଉ ପିତା ଶାଗ ଆଉ ମେଥି ଶାଗ ନାଇଁ କି ସବୁ ପିତୃ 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 ଶାଗ ମିଶେଇଦେଲେ ଏବେ ପକେଇଦେବି ବାଇଗଣ ଆଳୁ ଆଉ ଟିକେ ହଉ ମୁଁ ତାକୁ ବାହାର କରିଦେଲିଣି। କଣ ଘଡ଼ି କଣ ଏତିକି ପଡ଼ିବ ବାସ୍ନା ରହିବ ପଛରେ ପକେଇବେ, ଏବେ କଣ ଖାଲି ବାଇଗଣ ଆଳୁ ଓ ଲାଷ୍ଟକୁ ଏଟାକୁ ପକେଇଦେବେ କିଏ ଗୋଟେ ଚାମଚ ତେଲ ପକେଇଦେଲି, ଏଥିରେ ସୋରିଷ ପକେଇଦେଲି, ତାପରେ ଆଳୁ ବାଇଗଣ ଯିଏ ଅଛି କଟା ହେଇକିରି ତାକୁ ପକେଇଦେବି, ତାପରେ ଲୁଣ ଦେଇଦେବି, ହଳଦୀ ଦେବେ ନା ସାମାନ୍ୟ ଟିକେ ହଳଦୀ ଦେଲେ ଚାଳିବ ପରିବା ଯେଉଁଥିରେ ପଡ଼ିଥିବା ଯେଉଁ ଶାଗରେ। ଏବେ ଆମେ ଆଳୁ ବାଇଗଣ ଅଧା ସିଝା ହେଇଗଲା, ଏବେ ଆମେ ଶାଗ ପକେଇଦେବା। ସେ ଯେଉଁ ବଡ଼ିଟା ରଖିଛନ୍ତି ତାକୁ ପଛରେ ପକେଇ, ବଡ଼ିଟା ହେଇଗଲା ହେଇଯିବ ଯେମିତି 75% ହେଇଗଲା ବେଳକୁ ବଡ଼ି ପକେଇ ଦେଇଥିଲି, ଟିକେ ପରେ ନେଇଯିବ କାରଣ ବଡ଼ିଟା ସିଝିନି ନା। ହେଇଗଲାଣି ବୋ ବଡ଼ି ପଡ଼ିବ, ଏବେ ଆମର ଆଳୁ ସିଝିଗଲାଣି, ଦେଖନ୍ତୁ ଆଳୁ ସିଝିଗଲାଣି ପକେଇଦେଉଛି, ତାପରେ ଆମେ ବଡ଼ି ପକେଇଦେବା। ମାନେ ଏଇଟା ହେଉଛି ସେକେଣ୍ଡ ଛୁଙ୍କ ନାଇଁ କି, ସେକେଣ୍ଡ ଛୁଙ୍କ ନୁହେଁ, ବଡ଼ିକି ଭାଜିକି ନ ରଖିଲେ କେମିତି ହେବ, ବଡ଼ି ରସୁଣ ଭାଜିକି ରଖିଦେଇଛି ପକେଇଦେବି ହେଇଗଲା, ଆଉ ଘୋଡ଼ା ଘୋଡ଼ି ନାହିଁ, ଏବେ ଖାଲି ଟିକେ ଭଜା ହେଇକିରି ବନ୍ଦ କରିବା। ହେଇଗଲା ଆମ ଥାଳି ରେଡ଼ି ଆଉ ସଜନା ଛୁଇଁ, ଆଜି ଆଇଟମ୍ ହେଇଛି ସଜନା ଛୁଇଁ ଆଳୁ ବାଇଗଣ ତରକାରୀ ହେଇଛି, ଆଉ କଦଳୀ ଆଳୁର ବରା ହେଇଛି, ବରା ତରକାରୀ
পিতা শাগ হয়েছে, বাইগণ গোটা ভজা হয়েছে, টমাটো সমস্ত খাই দেখন্তু কোন্তু পিডঙ্গ কোন সেটা মেথি শাগ সব মিশিকি।